Hello friend, welcome to my another vlog. ଆମେ ଦୁଇ ଭାଇ ଆଜି ବାହାରିଛୁ ବ୍ରହ୍ମପୁର ଯିବା ପାଇଁ। କ'ଣ ପାଇଁ ଯାଉଛୁ, ସେ କଥା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ସାଙ୍ଗମାନେ, ମୁଁ ସବୁବେଳେ ପ୍ରିଫେର୍ କରେ ବ୍ରହ୍ମପୁର ଯିବା ପାଇଁ ବାଲିପଡ଼ା ରୋଡ଼ ଦେଇକି, କାରଣ ଆମକୁ ଏପଟେ ପାଖ ପଡ଼େ ଆଉ ରାସ୍ତା ବି ସେଫ୍ ଥାଏ। ବାଲିପଡ଼ା ଟୁ ବ୍ରହ୍ମପୁର ଯିବା ରାସ୍ତାରେ ବସଷ୍ଟାଣ୍ଡଟି ପଡ଼େ। ଏବେ ଆମର ବସଷ୍ଟାଣ୍ଡଟି ଘୁଞ୍ଚା ଯାଇଛି ଡୁଡୁମା କଲୋନୀକୁ। ଯଦି ଆପଣମାନେ ବସ୍ରେ ଯାଉଛନ୍ତି, ତାହେଲେ ସେଠୁ ଓହ୍ଲି ଆପଣ ଅଟୋରେ ଯାଇପାରିବେ। ଦେଖନ୍ତୁ, ଇଏ ହେଉଛି ଗେଟ୍ ବଜାର ଓଭରବ୍ରିଜ୍, ଯେଉଁଟାକି ତୁଳସୀ ନଗରରୁ ଷ୍ଟାର୍ଟ ହୋଇ ସିଟି ହସ୍ପିଟାଲ ଠାରେ ଶେଷ ହେବ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଏମ୍କେସିଜି ମେଡ଼ିକାଲରେ। ସାଗରର ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ନେଇକି ଆସିଛି ବ୍ରହ୍ମପୁର ମେଡ଼ିକାଲ। ପ୍ରଥମେ ଆମେ ଟିକଟ କାଟି ଆମେ ଯାଉଛୁ ଅର୍ଥୋପେଡ଼ିକ୍ ବିଭାଗକୁ। ଡକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଉଛୁ କିଛି ଟେଷ୍ଟ କରିବା ପାଇଁ। ସେମାନେ ବ୍ଲଡ଼ ନେଉଛନ୍ତି କିଛି ଟେଷ୍ଟ କରିବା ପାଇଁ। ବ୍ଲଡ଼ ଦେଇ ସାରିବା ପରେ ଆମେ ଗଲୁ ଲାଇନରେ ଛିଡ଼ା ହେବା ପାଇଁ। କାଉଣ୍ଟର 5ରେ ଆମର ରିପୋର୍ଟଟି ମିଳିବ। ଦେଖନ୍ତୁ, ରିପୋର୍ଟ ନେବା ପାଇଁ କେତେ ବଡ଼ ଲାଇନ୍। ଦୀର୍ଘ 3 ଘଣ୍ଟା ଅପେକ୍ଷା କରିବା ପରେ ଆମକୁ ଆମର ରିପୋର୍ଟଟି ମିଳିଗଲା, କିନ୍ତୁ ରିପୋର୍ଟର ଏଣ୍ଡ ରେଜଲ୍ଟ ଥିଲା ଜିରୋ। ଯାହା ତ ହେଲା ହେଲା, ପେଟକୁ କାହିଁକି କଷ୍ଟ ଦେବା? ସେଥିଲାଗି ଆମେ କିଛିଟା ଖାଇଦେଲୁ। ଖାଇସାରି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମେ ତ ଖାଇ ଦେଇଥିଲୁ, ଏବେ ଟାଇମ୍ ଗାଡ଼ିକୁ ଖାଇବାକୁ ଦେବାର। ତେଣୁ ଆମେ ଗାଡ଼ିରେ ତେଲ ପକାଇଲୁ। କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ ତେଲ ରେଟ୍ କେତେ ଅଛି? ଆମ ଏରିଆରେ ତ 110 ଅଛି। ଏବେ ଆମେ ଆଗକୁ ମାଡ଼ି ଚାଲିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିପଡ଼ାରେ। ସେଠି ଆମେ ଲସି ଗୋଟେ ଗୋଟେ ପିଇ ପୁଣି ବାହାରି ଗଲୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।